ଭାରତର ଫ୍ଲାଇଙ୍ଗ ଶିଖ ମିଲ୍ଖା ସିଂହଙ୍କ ପରଲୋକ କୋଭିଡ୍ ସଂକ୍ରମଣ ଯୋଗୁଁ 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭାରତ ପାଇଁ ଅନେକ ପଦକ ଜିତିବା ସହ ଗୌରବ ଆଣିଦେଇଥିଲେ ମିଲ୍ଖା ସିଂହ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଜଣେ ଭାରତର ଆଉ ଗୋଟେ ରତ୍ନଙ୍କୁ ଆମେ ହରାଇଛୁ, ଯିଏକି ଆଥଲେଟ୍ରେ ଅନେକ ନାଁ ଆଣିଥିଲେ, ଭାରତ ପାଇଁ ଗୌରବ ଆଣିଥିଲେ। କେଉଁଠି ନା କେଉଁଠି ଆଜି ସେ ଆମ ପାଖରେ ନଥିଲେ ମଧ୍ୟ ଆମେ ତାଙ୍କୁ ଚିରସ୍ମରଣୀୟ କରି ରଖିଛୁ। କ'ଣ ଏମିତି ତାଙ୍କର ସ୍ମୃତି ରହିଛି? ନିଶ୍ଚିତ ଭାବେ ଚିନ୍ମୟ, ଆପଣ ଜାଣିଛନ୍ତି ବର୍ତ୍ତମାନ ଭାରତୀୟ ଦଳ ଆଗାମୀ ଯୋଉ ରହିଛି ଟୋକିଓ ଅଲମ୍ପିକ ତା ପାଇଁ ପ୍ରିପାରେସନ କରୁଛନ୍ତି। ଏବଂ ଆପଣ ମଧ୍ୟ ପୂର୍ବରୁ ଦେଖିଥିବେ ଅନେକ ସମୟରେ ମିଲ୍ଖା ସିଂହ ଯୋଉମାନେ ସବୁ ଯୁବ କ୍ରୀଡାବିତ ରହିଛନ୍ତି, ଯୁବ ଆଥଲେଟ୍ ମାନେ ରହିଛନ୍ତି, ତାଙ୍କୁ ଏନକରେଜ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ କରିଥାନ୍ତି। ତା ସହିତ ସବୁବେଳେ କେମିତି ଭାରତ ପଦକ ଜିତିବ ଅଲମ୍ପିକରେ ସେଥିପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି। ଅନ୍ୟ ପକ୍ଷରେ ତାଙ୍କ କ୍ୟାରିୟର କଥା ଯଦି ନଜର ପକାଇବା, 1958 ଟୋକିଓରେ ଯୋଉ ଏସିଆନ ଗେମ୍ ହେଇଥିଲା ସେଥିରେ 200 ମିଟରରେ ସେ ଗୋଲ୍ଡ ଜିତିଥିଲେ। ସେଇଥରକ ମଧ୍ୟ 1958 ଯୋଉ ଟୋକିଓ ଅଲମ୍ପିକରେ ଆଉ କ୍ଷମା କରିବେ, ଟୋକିଓ ଏସିଆନ ଗେମ୍ରେ ମଧ୍ୟ 400 ମିଟରରେ ବି ସେ ଗୋଲ୍ଡ ମେଡାଲ ଜିତିଥିଲେ। ସେହିଭଳି 1962 ଜକର୍ତ୍ତାରେ ଯୋଉ ହେଇଥିଲା 400 ମିଟର ସେଥିରେ ମଧ୍ୟ ଗୋଲ୍ଡ ଜିତିଥିଲେ, ଏବଂ 1962 ଜକର୍ତ୍ତା ଯୋଉ ଏସିଆନ ଗେମ୍ର ରିଲେରେ ମଧ୍ୟ ଗୋଲ୍ଡ ଜିତିଥିଲେ। ଅନ୍ୟ ପକ୍ଷରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ମହାମାରୀ କରୋନାରେ ତାଙ୍କ ମୃତ୍ୟୁ, ବର୍ତ୍ତମାନ ସମସ୍ତ ଯୁବକ କ୍ରୀଡାବିତ ରହିଥିଲେ ସମସ୍ତଙ୍କୁ ବ୍ୟତୀତ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କ୍ରୀଡା ମନ୍ତ୍ରୀ କିରଣ ରିଜିଜୁ ମଧ୍ୟ ତାଙ୍କ ଟ୍ୱିଟ୍ ଯୋଗେ ଟ୍ୱିଟ୍ କରିକି ନିଶ୍ଚିତ ଭାବରେ ସୁଶାନ୍ତ ଗୋଟେ କ୍ରୀଡା ଜଗତରେ ଅପୂର୍ଣ୍ଣ କ୍ଷତି ହୋଇଛି, ଯେଉଁଥିପାଇଁ କି ସମସ୍ତେ ଆଜି ତାଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଥିଲେ।